ଦେଖନ୍ତୁ ବନ୍ଧୁଗଣ, ଏହାକୁ କହନ୍ତି ଫ୍ରୁଟ୍ ଫ୍ଲାଇଜ୍ କିମ୍ବା ଫଳ ମାଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଫ୍ରୁଟ୍ ଫ୍ଲାଇଜ୍ ବା ଫଳ ମାଛିର ସମସ୍ୟାରୁ ଆମେ କିପରି ଦୂର କରିପାରିବା। କାରଣ ଆଜିକାଲିକା ଗୃହିଣୀମାନଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି ଫ୍ରୁଟ୍ ଫ୍ଲାଇଜ୍ ବା ଫଳ ମାଛି। କାରଣ ଘରେ ଆପଣ ଯେକୌଣସି ପନିପରିବା ରଖିଦିଅନ୍ତୁ ବା ଫଳମୂଳ ରଖିଥାନ୍ତୁ, ଏହି ମାଛି ତା ଉପରେ ବସି ସେ ଫଳମୂଳକୁ ଖୁବ୍ ଶୀଘ୍ର ନଷ୍ଟ କରିଦେଇଥାନ୍ତି ଏବଂ ଘରେ ଏମାନଙ୍କର ଉପଦ୍ରବ ଏହିଭଳି ବଢ଼ିଯାଇଥାଏ ଯେ ଘରର କୌଣସି ଜିନିଷ ବି ପାଖରେ ଖୋଲା ରଖିବା ପାଇଁ ବି କୌଣସି ଗୃହିଣୀ ଚାହିଁନଥାନ୍ତି। ତ ଆଜି ଆମେ ଜାଣିବା, ଏହି ଫ୍ରୁଟ୍ ଫ୍ଲାଇଜ୍ମାନଙ୍କୁ ଘରୁ ଆମେ କିପରି ଦୂର କରିପାରିବା। ତ ଦେଖନ୍ତୁ, ଆମେ ଏଠାରେ ଗୋଟିଏ କାଚ ଗ୍ଲାସ୍ ନେଇଛେ ଏବଂ ନେଇଛେ ଗୋଟିଏ ହ୍ୱାଇଟ୍ ପେପର୍, ଆଉ ତା ସହିତ ନେଇଛେ କିଛି କଟା ସେଉ ଏବଂ ଅଙ୍ଗୁର। ତ ମୋ ପାଖରେ କିଛି ବେଶୀ ସଢ଼ି ଯାଇଥିବା ଆପଲ୍ ନଥିଲା। ଯଦି ଆପଣଙ୍କ ପାଖରେ ଆପଲ୍ ସିଡର୍ ଭିନେଗାର ଥାଏ, ତ ସେଇଟା ଆପଣଙ୍କ ପାଇଁ ଭଲ ରେଜଲ୍ଟ ଦେଇପାରେ। କାରଣ ସେ ଆପଲ୍ ସିଡର୍ର ଯେଉଁ ସ୍ମେଲ୍ ଥାଏ, ତା ଫ୍ରୁଟ୍ ଫ୍ଲାଇଜ୍ମାନଙ୍କୁ ନିଜ ଆଡ଼କୁ ବହୁତ ଆଟ୍ରାକ୍ଟ କରିଥାଏ। ତ ମୋ ପାଖରେ ନଥିଲା, ମୁଁ ସେଥିପାଇଁ କଟା ସେଉ ନେଇଛି। ତ ଏଇ କଟା ସେଉକୁ ଏଇଭଳି ଖଣ୍ଡ କରିକି ଆମେ ଏଇ ଗ୍ଲାସ୍ ଭିତରେ ରଖିଦେବା ଏବଂ ଏଇ ଅଙ୍ଗୁରକୁ କିଛି ଏଇଭଳି ଚିପି ତା ଭିତରେ ରଖିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ତା ଭିତରେ ଏହାକୁ ରଖିଦେଲେ। ଏହା ଉପରେ କ'ଣ କରିବା? ଆମେ ଏଇ ହ୍ୱାଇଟ୍ ପେପରକୁ ଫୋଲ୍ଡ କରିକି ଏହା ମଝିରେ ରଖ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ହ୍ୱାଇଟ୍ ପେପରକୁ ଏଇ କାଚ ଗ୍ଲାସ୍ ଉପରେ ଏଇଭଳି ଭାବରେ ଫୋଲ୍ଡ କରି ରଖିଦେଇଛି। ୟା ମଝିରେ ଆମେ ଗୋଟେ ଛୋଟ ହୋଲ୍ ରଖିବା, ଯେଉଁ ହୋଲ୍ ଦ୍ୱାରା କି ଆମର ଏଇ ଫ୍ରୁଟ୍ ଫ୍ଲାଇଜ୍ ମାନେ ଏହି ହୋଲ୍ ଦେଇ ଆମର ଏ ତଳେ ରଖାଯାଇଥିବା ଅଙ୍ଗୁର ଏବଂ ସେଉ କଟା ମଧ୍ୟକୁ ଆସିପାରିବେ। ଆଉ ଏହାକୁ ଫିଲ୍ଅପ୍ କରିକି ରଖୁଥିବାରୁ ଫ୍ରୁଟ୍ ଫ୍ଲାଇଜ୍ ମାନେ ଏହା ଉପରେ ଦେଇ ଉଡ଼ି ଯାଇପାରିବେ ନାହିଁ ଆଉ ଏଇ ମଝିରେ ଟ୍ରାପ୍ ହୋଇ ହିଁ ରହିଯିବେ। ଏହାକୁ ଆମେ ଏଇଭଳି କରି ଘରର କୌଣସି ଗୋଟିଏ କୋଣରେ ଓଭରନାଇଟ୍ ଛାଡ଼ିଦେବା। ଓଭରନାଇଟ୍ ପରେ ଦେଖିବା, ଯେତେ ଆମର ଫ୍ରୁଟ୍ ଫ୍ଲାଇଜ୍ ବା ଫଳ ମାଛି ଥିବେ, ତାହା ଏହା ମଧ୍ୟରେ ଟ୍ରାପ୍ ହୋଇ ରହିଯିବେ। ଆସନ୍ତୁ, ଆମେ ଓଭରନାଇଟ୍ ରଖିବା, ଦେନ୍ ଆମର ଭିଡ଼ିଓ ଦେଖି ଦେଖନ୍ତୁ। ଏଇ ଭିଡ଼ିଓକୁ ଆମେ ଓଭରନାଇଟ୍ ରଖିବା ପରେ ଦେଖନ୍ତୁ, ଏହି ହୋଲ୍ ମଧ୍ୟ ଦେଇ ଏ ଫ୍ରୁଟ୍ ଫ୍ଲାଇଜ୍ ମାନେ ଏଇ ଗ୍ଲାସ୍ ମଧ୍ୟକୁ ଆସିଯାଇଛନ୍ତି, କିନ୍ତୁ ଏହା ବାହାର ଦେଇ ଆଉ ଉଡ଼ି ଯାଇ ପାରୁନାହାନ୍ତି। ଏଇଭଳି ଭାବରେ ଆମେ କରିବା ଦ୍ୱାରା ଆମର ଫ୍ରୁଟ୍ ଫ୍ଲାଇଜ୍ ମାନଙ୍କ ଦୂର ସମସ୍ୟାରୁ ଆମେ ନିଜକୁ ଦୂର କରିପାରିବା। ଏହା ତ ଗୋଟିଏ ଉପାୟ ଥିଲା। ଆଉ ଗୋଟିଏ ଉପାୟ ମଧ୍ୟ ଆମେ କରିପାରିବା। କିଛି କଟା ଲେମ୍ବୁ ନେବା ଏବଂ କିଛି ଲବଙ୍ଗ ମଧ୍ୟ ନେବା। ଏହି କଟା ଲେମ୍ବୁ ଉପରେ ଲବଙ୍ଗକୁ ଏଇଭଳି ଭାବରେ ଗୋଟିଏ ଗୋଟିଏ କରି ଚାପି ରଖିଦେବା, ଠିକ୍ ଏଇଭଳି ଭାବରେ। ଏଇଭଳି ଭାବରେ ଆମେ ସବୁ ଲବଙ୍ଗକୁ ଏହା ଭିତରେ ଫିଲ୍ଅପ୍ କରିକି ଆଗରୁ ଏଇଭଳି ଭାବରେ ଏକ ଲବଙ୍ଗ ରଖିଥିଲି। ଲବଙ୍ଗକୁ ଏଇଭଳି ଭାବରେ ଲେମ୍ବୁରେ ସଜାଇକି ରଖିବା। ଲେମ୍ବୁରେ ସଜାଇକି ରଖିବା ପରେ ଆମେ ଏହାକୁ ଘରର ଗୋଟିଏ କୋଣରେ ରଖିଦେବା। ଏହାର ସ୍ମେଲ୍ ଏଇଭଳି ଥାଏ ଯେ ଫ୍ରୁଟ୍ ଫ୍ଲାଏ କିମ୍ବା ଅନ୍ୟାନ୍ୟ କୌଣସି ଇନସେକ୍ଟକୁ ଏହା ଘରୁ ଦୂରେଇକି ରଖିଥାଏ, ଯାହାଦ୍ୱାରା କି ଏହାର ସ୍ମେଲ୍ ମଧ୍ୟ ଘରକୁ ନକାରାତ୍ମକ ଶକ୍ତିରୁ ମଧ୍ୟ ରଖିଥାଏ ଆଉ ଘରକୁ ମଧ୍ୟ ବହୁତ ଭଲ ସୁଗନ୍ଧ ମଧ୍ୟ ଦେଇଥାଏ। ତେଣୁକରି ଏଇଭଳି ଉପାୟ ଆପଣ ଅବଲମ୍ବନ କରି ଫ୍ରୁଟ୍ ଫ୍ଲାଏ ବା ଆମର ଫଳ ମାଛିକୁ ଦୂର କରିପାରିବେ। Thank you.